ଅଗ୍ରାଇ ଅବକାରୀ ବିଭାଗକୁ ବଡ଼ ସଫଳତା। ବାଲେଶ୍ୱର ଅବକାରୀ ଏସ୍ପି ବିବେକାନନ୍ଦ ଦାସଙ୍କ ନିର୍ଦ୍ଦେଶ କ୍ରମେ ଭୋଗରାଇ ଜଳେଶ୍ୱର ବସ୍ତା ଅବକାରୀ ପୋଲିସର ମିଳିତ ଉଦ୍ୟମରେ ଭୋଗରାଇ ଅଞ୍ଚଳରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ 97 ଲିଟର ଦେଶୀ ମହୁଲି ମଦ ସହ ବିପୁଳ ପରିମାଣର ବେଙ୍ଗଲ ମାର୍କା ସ୍ପିରିଟ୍ ମଦ ଜବତ ହୋଇଛି। ଏହି ବ୍ୟବସାୟ କରୁଥିବା 5 ଜଣଙ୍କୁ ଗିରଫ କରି କୋର୍ଟ ଚଳାଣ କରାଯାଇଥିବା ସୂଚନା ରହିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ପ୍ରଫୁଲ୍ଲ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।